କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ଅଧିକାଂଶ ପଶ୍ଚିମବଙ୍ଗ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କୁ ହେଉଛି। ତେଣୁ ଆମେ ଯାଇଥିଲୁ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ। ପ୍ରଶାସନ ତରଫରୁ କିଭଳି ଭାବରେ ସିଲ୍ କରାଯାଇଛି ଓ ସୀମାନ୍ତରେ ଥିବା ଜନସାଧାରଣ କିପରି ରହୁଛନ୍ତି ତାହା ଦେଖିବା ପାଇଁ ପହଞ୍ଚିଥିଲୁ। ଆମେ ପହଞ୍ଚିଲା ବେଳକୁ ସ୍ୱାସ୍ଥ୍ୟକର୍ମୀ ତଥା ସମାଜସେବୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଦେଖିବା ପାଇଁ ପାଇଥିଲୁ। ସେ ସୀମାନ୍ତରେ ଥିବା ଆଦିମ ଜନଜାତି ଆଦିବାସୀ ଲୋଧା ସମ୍ପ୍ରଦାୟର ଲୋକମାନଙ୍କୁ ମାସ୍କ, ସାବୁନ, ସାନିଟାଇଜର ଓ ବିସ୍କୁଟ ବଣ୍ଟନ କରିଥିଲେ। ଲକ୍ଡାଉନ୍ ପାଖକୁ ସେ ପ୍ରତ୍ୟେକ ଦିନ ଗରିବ, ଖଟିଖିଆ, ଅସହାୟ ଲୋକଙ୍କୁ ସାହାଯ୍ୟ କରିଆସୁଛନ୍ତି। ତାଙ୍କ ସହିତ ସୁଳିଆପଦା ବ୍ଲକର ସୀମାନ୍ତ ଅଞ୍ଚଳକୁ ବିଭିନ୍ନ ସ୍ଥାନକୁ ଯାଇଥିଲୁ। ସୀମାନ୍ତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଶିଷ୍ଟ ବ୍ୟକ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷା କାଜଲ ମାରାଣ୍ଡି ଓ ଲୋଧା ସମ୍ପ୍ରଦାୟର ମୁଖିଆ କାଲାଚାନ୍ଦ ଲକ୍ଡାଉନ୍ର କିଭଳି ଅଛନ୍ତି ତାହା ଆଲୋଚନା କରିଥିଲୁ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଳାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।